ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ଓଡ଼ିଶା ପୋଲିସ ଏସ୍ଆଇର ଏକ୍ଜାମିନେସନ୍ ମୋଡ୍ ଓ ଫିଜିକାଲ୍ ଟେଷ୍ଟ ବିଷୟରେ ଆଲୋଚନା କରିବା। ପ୍ରଥମେ ୟାର ଗୋଟେ ରିଟେନ୍ ଟେଷ୍ଟ ହେବ। ଏଥିରୁ ଫିଜିକାଲ୍ ପାଇଁ ଭ୍ୟାକେନ୍ସିର 7 ଟାଇମ୍ସ ପିଲା ସିଲେକ୍ଟ ହେବେ। ଯେଉଁମାନେ ସିଲେକ୍ଟ ହେବେ, ସେମାନଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଓ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କରାହେବ। ଏଇଟା ଓନ୍ଲି କ୍ୱାଲିଫାଇଂ ପାଇଁ। ଏଥିରେ ଏକ୍ସଟ୍ରା ମାର୍କ କିଛି ବି ମିଳିବନି। ରିଟିନ୍ର ମାର୍କ ହିଁ ଆପଣଙ୍କୁ ଚାକିରି ଦେବ। ଚାଲନ୍ତୁ, ରିଟିନ୍ ଟେଷ୍ଟ ବିଷୟରେ ଡିସ୍କସନ୍ କରିବା। ରିଟିନ୍ ଟେଷ୍ଟଟି ଓଏମ୍ଆର୍ ବେସ୍ଡ ହେବ। ଏଥିରେ ଓନ୍ଲି ଏମ୍ସିକ୍ୟୁ କୋଶ୍ଚିନ୍ ହିଁ ଆସିବ। ଏସ୍ଆଇ ଓ ଆସିଷ୍ଟାଣ୍ଟ ଜେଲର ପାଇଁ 300ଟା ଏମ୍ସିକ୍ୟୁ 300 ମାର୍କର ଆସିବ। ଷ୍ଟେସନ୍ ଅଫିସର ପାଇଁ ଏକ୍ସଟ୍ରା 200 ଏମ୍ସିକ୍ୟୁ ଆସିବ 200 ମାର୍କର। ତାଙ୍କର 500 ମାର୍କ ଟୋଟାଲ୍। ଏସ୍ଆଇ ପିଲାଙ୍କର 300 ମାର୍କ ଟୋଟାଲ୍। ପ୍ରତ୍ୟେକ କୋଶ୍ଚିନ୍ ଗୋଟେ ଗୋଟେ ମାର୍କର। ଏଥିରେ ନେଗେଟିଭ୍ ମାର୍କିଂ ରହିଛି 0.25ର। ୟା ମାନେ ଯଦି ଆପଣ 5ଟା କୋଶ୍ଚିନ୍ ଆଟେମ୍ପ୍ଟ କରୁଛନ୍ତି, ସେଥିରୁ ଗୋଟେ ରଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କର 3.75 ମାର୍କ ରହିବ। ଚାଲନ୍ତୁ, ଟିକେ paper 1, paper 2, paper 3 ବିଷୟରେ ଡିସ୍କସନ୍ କରିଦେବା। ପେପର୍ 1 ଯେଉଁଟା ଲାଙ୍ଗୁଏଜ୍ ପେପର୍, କେବଳ ଓଡ଼ିଆ ଆଉ ଇଂଲିଶ ଆସିବ। 100ଟା କୋଶ୍ଚିନ୍ 100 ମାର୍କର ଆସିବ। 90 ମିନିଟ୍ ଦିଆହେବ ଟାଇମ୍ରେ। ସେଇ ଟାଇମ୍ରେ ଆପଣମାନଙ୍କୁ କରିବାକୁ ପଡ଼ିବ। ସେମିତି ପେପର୍ 2 କେବଳ ଜେନେରାଲ୍ ଷ୍ଟଡ଼ିଜ୍। ସେଥିରେ କମ୍ପ୍ୟୁଟର, ମ୍ୟାଥ୍, ରିଜନିଂ ସବୁ ଆସିବ। 200 ଏମ୍ସିକ୍ୟୁ, 200 ମାର୍କର, 180 ମିନିଟ୍ ଦିଆହେବ। ଷ୍ଟେସନ୍ ଅଫିସରମାନଙ୍କ ପାଇଁ ଗୋଟେ ଟେକ୍ନିକାଲ୍ ପେପର୍ ହେବ, ଯେଉଁଟା 200 ମାର୍କର, 200ଟା ଏମ୍ସିକ୍ୟୁ। ସେମାନଙ୍କୁ ବି 180 ମିନିଟ୍ ଦିଆହେବ। ରିଟିନ୍ ଟେଷ୍ଟ ସରିବା ପରେ ଟେଣ୍ଟେଟିଭ୍ ଆନ୍ସର୍ କିଟି ଓଡ଼ିଶା ପୋଲିସ ୱେବସାଇଟ୍ରେ ଅପଲୋଡ଼ କରିଦିଆଯିବ। ଏଥିରେ ଗୋଟେ ଇମ୍ପୋର୍ଟାଣ୍ଟ ଲାଇନ୍ ମେନସନ୍ ଅଛି: "Applicants may go through the answer keys and submit representations, if any, within 3 days of uploading of the answer keys on payment of 300 per question." ୟା ମାନେ ଯଦି ଆପଣ କୌଣସି କୋଶ୍ଚିନ୍ରେ ବି ଅବଜେକ୍ସନ୍ ରେଜ୍ କରିବେ, ଆପଣଙ୍କୁ ପର୍ କୋଶ୍ଚିନ୍ 300 ଟଙ୍କା ଦେବାକୁ ପଡ଼ିବ। ଯେଉଁ ସ୍କୋରଟା ଆପଣଙ୍କ ଫାଇନାଲ୍ ଆନ୍ସର୍ କି ପରେ ଆସିବ, ସେଇଟା ହିଁ ଫାଇନାଲ୍ ସ୍କୋର। ଯେହେତୁ ଏକ୍ଜାମଟା ଓଏମ୍ଆର୍ ମୋଡ଼୍ରେ ହେବ, ତେଣୁ ଓଏମ୍ଆର୍ ସିଟ୍ରେ କିଛି ଇନଷ୍ଟ୍ରକ୍ସନ୍ ଥାଏ, ଯେଉଁଟାକୁ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ।